ଗୋଟିଏ ଜଙ୍ଗଲରେ କୁଆ ଏବଂ ତାର ସ୍ତ୍ରୀ ବାସ କରୁଥିଲେ ଏବଂ ବାସ କରିବା ଭିତରେ କୁଆ ତାର ସ୍ତ୍ରୀକି ବହୁତ ଭଲ ପାଉଥାଏ ଏବଂ କୁଆର କେହି ନଥାନ୍ତି। କୁଆ ଏବଂ ତାର ସ୍ତ୍ରୀ ଦୁଇଜଣ ଜଙ୍ଗଲ ଭିତରେ ବସବାସ କରନ୍ତି ଏବଂ ବସବାସ କରିବା ଭିତରେ କୁଆ ଗୋଟିଏ ଜାଗାକୁ ଯିବ ବୋଲି ତାର ସ୍ତ୍ରୀକୁ ପଚାରିଲା ଏବଂ ତା ସ୍ତ୍ରୀ କହିଲା, ତୁମେ ଥାଅ, ମୁଁ ଟୁନି ଚଢ଼େଇ ତାର ସାଙ୍ଗମାନଙ୍କୁ ଭେଟିବା ପାଇଁ ଆସିଲା ଏବଂ ତାର ଟିକି ଚଢ଼େଇ, ଟିଆ ଏବଂ ଛୁଆ ଚଢ଼େଇ ତିନି ଜଣଙ୍କୁ ଭେଟିଲା ଏବଂ ତାର ଟୁନି ଚଢ଼େଇ କହିଲା, ଆରେ ସାଙ୍ଗମାନେ, ଆଜି ବହୁତ ଥଣ୍ଡା ପଡ଼ିଛି ଏବଂ ଥଣ୍ଡାରେ ବହୁତ ବରଫ ପଡ଼ୁଛି। ତାର ସାଙ୍ଗମାନେ ସମସ୍ତେ କହିଲେ, ହଁ, ଆଜି ବହୁତ ଥଣ୍ଡା ପଡ଼ିଛି। ଆମେ ସମସ୍ତେ ଡ୍ରେସ୍ ଭଲ ଭାବରେ ପିନ୍ଧାପିନ୍ଧି କରି ଆସିଛୁ। ତାପରେ ଛୁଆ ଚଢ଼େଇ କହିଲା, ଆରେ ହଁ, ମୁଁ ବି ସବୁଆଡ଼େ ଡ୍ରେସ୍ ଘୋଡ଼େଇ ଘୋଡ଼ାଇକି ଆସିଛି ଏବଂ ଆଜି ବହୁତ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ବରଫ ପଡ଼ୁଛି। ସାଙ୍ଗମାନେ ତାଙ୍କ ସହିତ ସମସ୍ତେ ଖେଳିବାକୁ ଲାଗିଲେ ଏବଂ ଏପଟେ ଦେଖିଲା ବେଳକୁ ପାରା ତାର ଡ୍ରେସ୍ ପତ୍ର ଘୋଡ଼ି ଘୋଡ଼ାକି ଖେଳିବା ପାଇଁ ଟୁନି ଚଢ଼େଇ ପାଖକୁ ଆସିଛି ଏବଂ ପାରା କହୁଛି, ଆରେ ସାଙ୍ଗମାନେ, ଆଜି ଚାଲ ଏ ଜଙ୍ଗଲରୁ ଆର ଜଙ୍ଗଲକୁ। ଆମେ ମୋର ଗୋଟିଏ ବରଗଛ ଏବଂ ଗୋଟିଏ ଅତ ଗଛ ଦୁଇଜଣ ସାଙ୍ଗ ଅଛନ୍ତି। ପାରା କହି ତାଙ୍କୁ ଡାକି ଆଣିଲା ଏବଂ ସେ ଗଛ ପାଖରେ ପହଞ୍ଚିଗଲା ପରେ ବରଗଛ କହୁଛି, ଆରେ ସାଙ୍ଗମାନେ, ତୁମେ ଆସିଲ, ଏତେ ଥଣ୍ଡାର କେମିତି ତମେ ଆସିଲ? ସେଇଠି ଟିକି ଚଢ଼େଇ କହୁଛି, ଆରେ ଭାଇ, ଆମେ ସମସ୍ତେ ସାଙ୍ଗ। ଆମେ ସାଙ୍ଗମାନେ କଥା ହେଲୁ ଯେ ଆପଣଙ୍କ ପାଖକୁ ଆସିବା ପାଇଁ ଏବଂ ବରଗଛ କହିଲା, ହଁ, ଭଲ ହୋଇଛି, ତମେମାନେ ସମସ୍ତେ ଆସିଛ ମୋର ଗଛରେ ଏବଂ ଡାଳରେ ବସି ତମେ ବହୁତ ମଜା ମସ୍ତି ନେବ ଏବଂ ଆଜି ତ ପ୍ରବଳ ଥଣ୍ଡା ପଡ଼ିଛି, ବରଫ ବର୍ଷା ହେଉଛି। ତୁମେ ଗୋଟିଏ କାମ କର, ମୋ ଗଛରେ ଡାଳରେ ବସି ତୁମେମାନେ ସମସ୍ତେ ଖେଳିବାକୁ ଲାଗ ଏବଂ ତାର ସାଙ୍ଗମାନେ ଖେଳିସାରି ଯେତେବେଳେ ତଳକୁ ଆସିଲେ ଦେଖିଲା ବେଳକୁ ବରଗଛ ତାର ସାଙ୍ଗମାନଙ୍କୁ କିଛି ଅଳଙ୍କାର ଦେବା ପାଇଁ ଚିନ୍ତା କରିଛି ଏବଂ ଅଳଙ୍କାର ପାରାକୁ ଗୋଟିଏ ବାକ୍ସ ଦେଲା ଏବଂ ତାର ସାଙ୍ଗମାନଙ୍କୁ ଆଉ କିଛି ବାଣ୍ଟି ଦେଲା। ତାପରେ ପାରା କହିଲା, ଆରେ କୁଆ, ତମେ କ'ଣ କରିବ? ତାପରେ ଟୁନି ଚଢ଼େଇ କହିଲା, ହଉ, ତମେ କିଛି ଚିନ୍ତା କରନି ପାରା ଭାଇ। ତାପରେ ପାରା କହୁଛି, ଆରେ ଏତେ ସବୁ ଜିନିଷ ଆମେ କେମିତି ନେଇକି ଯିବା? ତାର ଟୁନି ଚଢ଼େଇ କହୁଛି, ନାଇଁ, ତମେ ଗୋଟେ କାମ କର, ତମ ଡେଣାରେ କିଛି ଜିନିଷ ରଖ ଏବଂ ଆମେ ଆମ ଘରକୁ ନେଇଯିବା। ତମେ କିଛି ଟେନସନ୍ ନିଅନି, ଆମ ଘରକୁ ସବୁଯାକ ଅଳଙ୍କାର ନେଇ ଚାଲ। ତାପରେ କୁଆ କହୁଛି, ହଁ, ଆମେ ନେଇଯିବା, ଆମେ ଏଠି ରଖିଲେ। ତାପରେ ଟୁନି ଚଢ଼େଇ ଆସି କୁଆ ପାଖରେ ପହଞ୍ଚିଲା ଏବଂ କହିଲା, ଆରେ କୁଆ ଭାଇ, ଆମେ ଯାଇଥିଲେ ଆମ ସାଙ୍ଗମାନଙ୍କ ସହିତ ବୁଲିବାକୁ। ସେ ସାଙ୍ଗ ଗୋଟିଏ ଝୁଡ଼ିରେ ଅଳଙ୍କାର ସବୁ ଦେଇଛି। ତାପରେ ପାରା ଘରେ ଅଛି, ମୁଁ କ'ଣ କରିବି? ତାପରେ ପାରା ଦେଖିଲା, ହଁ, ସବୁ ଜିନିଷ ଅଛି ତ
ତାପରେ ପାରା ଏପଟେ ସେପଟେ ହେଉଥାଏ ଏବଂ ଟିକେ ଟିକେ ଚାହୁଁଥାଏ। ତାପରେ ପାରା ଯେତେବେଳେ କ'ଣ କଲା ନା ଟିକି ଚଢ଼େଇ ଆସି ପହଞ୍ଚିଲା। ଟିକି ଚଢ଼େଇ କହିଲା, ଆରେ ପାରା ଭାଇ, ତମେ କ'ଣ ଏମିତି କାହିଁ ହେଉଛ? ପାରା କହିଲା, ଆରେ ମୁଁ କ'ଣ କରିବି, ମୋତେ ଖୁସିର ତ ନାଚିବାକୁ ଇଚ୍ଛା ହେଉଛି। ଆରେ କ'ଣ ପାଇଁ ତମେ ନାଚୁଛ? ନା ମୁଁ ମୋର ସାଙ୍ଗ ପାଖକୁ ଯାଇଥିଲି ଏବଂ ସିଏ ମୋତେ ବହୁତ ଗୁଡ଼ିଏ ଅଳଙ୍କାର ଦାନ ଦେଇଛି। ତାପରେ ତାର ପାରାର ସବୁ ସାଙ୍ଗମାନେ କୁଆ, ଟିଆ, ଟିକି ଚଢ଼େଇ, ବଡ଼ ଚଢ଼େଇ ଏବଂ ଛୁଆ ଚଢ଼େଇ ସମସ୍ତେ ଆସିଲେ ପାରା ଘରକୁ ଏବଂ ସମସ୍ତେ ପାରାକୁ କହିଲେ, ଆରେ ତୁ କ'ଣ ପାଇଁ ଏମିତି ନାଚୁଛୁ? ନା ଆଜି ମୋର ଖୁସିର ଦିନ ଏବଂ ମୁଁ ସେଥିପାଇଁ ବହୁତ ନାଚୁଛି। ମୁଁ କ'ଣ କରିବି? ଏତେଗୁଡ଼ା ମୋର ସାଙ୍ଗ ଅଳଙ୍କାର ସବୁ ଦେଇଛି, ମୁଁ କ'ଣ କରିବି? ତାକୁ ସମସ୍ତେ ବାଣ୍ଟି ଦେ କହି ପାରା ତାର ଦେହ ବଡ଼ ଖରାପ ହେଲା ଏବଂ ଟିକି ଚଢ଼େଇ, ଛୁଆ ଚଢ଼େଇ ଏବଂ କୁଆ ତାକୁ ଗୋଟିଏ ହସ୍ପିଟାଲ ନେଇ ଆସିଲେ ଏବଂ ସେମାନେ ଚିନ୍ତା କଲେ। ତାର ସାଙ୍ଗମାନେ କୁଆ କହୁଥାଏ, ଆରେ କ'ଣ କରିବା? ପାରା ଦେହ ବହୁତ ଖରାପ ହୋଇଗଲା। ଆମେ ସମସ୍ତେ ତାର କେମିତି ଭଲ ଭାବରେ ଚିକିତ୍ସା କରିବା ଏବଂ ତାକୁ ଭଲ କରି ତାର ଘରକୁ ଫେରାଇ ଆଣିବା, ଆମେ ତାର ବ୍ୟବସ୍ଥା କରିବା। ତାପରେ ତାର ସାଙ୍ଗମାନେ ସମସ୍ତେ କହିଲେ, ହଁ କୁଆ ଭାଇ, ସବୁ ଠିକ୍ କଥା। ଆମେ କେମିତି ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରି ଆମ ଘରକୁ ନେଇ ଆସିବା। ତାପରେ ଛୁଆ ଚଢ଼େଇ ଆଉ ବଡ଼ ଚଢ଼େଇ କହିଲେ, ଆରେ ପାରା ଭାଇ, ତମେ କିଛି ଟେନସନ୍ ନିଅନି। ଆମେ ତମର ଭଲ କରି ଦେଇଛୁ ଏବଂ ତମ ଦେହ ପୁରା ଏବେ ଭଲ ହୋଇଯାଇଛି। ତମେ ଏବେ ଘରକୁ ଯାଇପାରିବ। ତାପରେ ବଡ଼ ଚଢ଼େଇ କହିଲା, ଆରେ ପାରା, ତମେ ଗୋଟେ କାମ କର, ତମେ ତଳକୁ ଆସି ଚାଲ, ଆମେ ଯିବା ଆମ ଘରକୁ। ତାପରେ ପାରା କହୁଥାଏ, ହଁ ମୋ ଦେହ ଏବେ ବହୁତ ଭଲ ଲାଗୁଛି। ମୁଁ ଏବେ ଘରକୁ ଯିବା ପାଇଁ ପୁରା ପ୍ରସ୍ତୁତ ଅଛି। ତମେ ମୋତେ ସାଙ୍ଗରେ ନେଇ ଚାଲ, ମୋର ଯେପରି କିଛି ଅସୁବିଧା ନ ହୁଏ। ତମେ ଭଲ ଭାବରେ। ତାପରେ ନା କୁଆ ଆଉ ତାର ସାନ ଚଢ଼େଇ, ବଡ଼ ଚଢ଼େଇ ଏବଂ ଟୁନି ଚଢ଼େଇ ସବୁ ଆସି ପାରା ଘର ଅପେକ୍ଷା କରିଯାଆନ୍ତି ଏବଂ ପାରା ଆସି ତାଙ୍କ ଘରେ ପହଞ୍ଚିଗଲା ଏବଂ ପାରା କହିଲା, ଆରେ ସାଙ୍ଗମାନେ ସମସ୍ତେ ଭଲର ଅଛ ତ? ତାପରେ ଟୁନି ଚଢ଼େଇ କହିଲା, ହଁ ଆମେ ସମସ୍ତେ ଭଲ ଅଛୁ। ଆପଣଙ୍କ ଦେହ କେମିତି ଅଛି? ନା ମୋ ଦେହ ପୁରା ଭଲ ଅଛି। ତମେ ଆଉ ଟେନସନ୍ ନିଅନି, ମୋ ଦେହ ପୁରା ସୁସ୍ଥ ଅଛି। ତାପରେ ପାରା କହୁଛି, ଆରେ ମୁଁ ଯେଉଁ ସାଙ୍ଗମାନଙ୍କୁ ପାଇଛି, ମୋର ଯେଉଁ ସାଙ୍ଗ ଅଛନ୍ତି, ତାଙ୍କୁ ଛାଡ଼ି କ'ଣ କୁଆଡ଼େ ଯାଇପାରିବି? ନା ମୋ ଦେହ ଟିକେ ଖରାପ ହେଇଗଲା। ମୁଁ ଯେମିତି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ହୋଇଛି। ତାପରେ ଛୁଆ ଚଢ଼େଇ କହିଲା, ହଁ ପାରା, ତମେ ଭଲ ହେଇଯାଇଛ। ଆମ ମନରେ ବହୁତ ଖୁସି ଅଛି। ତମେ ଆଉ କିଛି କୁହନି, ଚାଲ ଆମେ ଏବେ ଖେଳିବାକୁ ଯିବା। ତାପରେ ଟିକି ଚଢ଼େଇ କହିଲା, ହଁ ପାରା ଭାଇ, ଆମର ସମସ୍ତେ ତମର ମଙ୍ଗଳ ଚାହୁଁ ଏବଂ ତମେ ଯେତେବେଳେ ଭଲ ହୋଇଯାଇଛ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ତୁମେ କାହିଁକି ଏମିତି ହେଉଛ? ତାପରେ ଲାଷ୍ଟକୁ ରହିଲା ଛୁଆ ଚଢ଼େଇ କହିଲା, ଆରେ ପାରା ଭାଇ, ତୁମେ ଯେତେବେଳେ ହସ୍ପିଟାଲରେ ଥିଲ ନା, ମୁଁ ବହୁତ ଟେନସନ୍ରେ ଥିଲି। ଆରେ ତମେ ଏବେ ଭଲ ହେଇଯାଇଛ, ଭଲ ହୋଇଛି। ଆସି କୁଆର ଆଉ ତାର ପେଚା ଆଉ ପେଚିର 2 ଜଣ ସାଙ୍ଗ ମିଶି କୁଆ ଆସିକି ତାଙ୍କୁ ଦେଖା କରିବାକୁ ଆସିଛି। ତାପରେ ପେଚା ଓ ପେଚି 2 ଜଣ ଗୋଟିଏ ଘରେ ଥିଲେ ଏବଂ ଘର ଭିତରେ ସେମାନେ କଥା ହେଉଥିଲେ, ଆରେ
ଆଜି କ'ଣ କରିବା? ତାପରେ ପେଚାଟି କହୁଥାଏ, ଆଜି କିଛି ଖାଦ୍ୟଶସ୍ୟ ନାହିଁ। ଆମେ କେମିତି ଆଜି ଖାଦ୍ୟ ଆଣିବାକୁ ଯିବା? ତାପରେ ପେଚି କହିଲା, ଆରେ ତୁମେ ଯାଅ, ଯେଉଁଠୁ ହେଲେ ଖାଦ୍ୟ ନେଇକିନା ଆସ, ମୁଁ ଏଇଠି ବସିଲି। ତାପରେ ପେଚା କହୁଥାଏ, ହଁ ମୁଁ ଯାଉଛି, କେଉଁଠିକିନା ଯିବି, ଖାଦ୍ୟ ନେଇକିନା ଆସିବି ତମ ପାଇଁ ଏବଂ ତମେ ଖାଦ୍ୟ ଖାଇବ ଏବଂ ରେଷ୍ଟ ନେବ। ତାପରେ ପେଚା ତାର ଗଲା ଜଙ୍ଗଲ ଆଡ଼େ। ଜଙ୍ଗଲ ଆଡ଼କୁ ଗଲା ବେଳକୁ ଦେଖେ ତ ପେଚିର ଗୋଟିଏ ଛୁଆ ହୋଇଛି ଏବଂ ପେଚା ଖାଦ୍ୟ ନେଇ ଆସିଲା ବେଳକୁ ଭାରି ମନ ଖୁସି ହୋଇଗଲା ତାର ଛୁଆକୁ ଦେଖି। ଏବଂ ପେଚା କହିଲା, ଆରେ ମୋ ଛୁଆ ବହୁତ ଭଲ ହୋଇଛି। ପେଚି କହିଲା, ହଁ ତମର ଛୁଆ ବହୁତ ଭଲ ହୋଇଛି। ଆମେ କ'ଣ କରିବା ନା ଗୋଟିଏ ଭଲ ଜାଗାରେ ତାଙ୍କୁ ରଖିଦେବା ଏବଂ ତାର